18 नेटवर्क आपण देखुछंती न्यूज 18 ओडिया आम पहुंच आपणक शक्ति नमस्कार प्राइम डिबेट को आपण मानको स्वागत करूछि मु जागृति महांती दर्शक बंधु कहीं खुशी तो कहीं गम एक कहूँ कारण आपने समस्ते जानते आज युक्त दुई विज्ञान रिजल्ट प्रकाश पाई आम जब डाटा विषय कह तेरे सारा राज्य में पखापाखि 95,096 जन छात्र छात्री परीक्षा देते तारी भितर 73,211 छात्र छात्री पास कर देखा 76.98 प्रतिशत रही भाव 2017 डाटा उपर नजर पकड़ा पास हार रही 81.11 प्रतिशत मोटामोटी भाव में कहवाक गले पास हार एथर कमी सत कि नाना मुनि नाना मत दे कभी खुशी कभी गम यही कहली ना किसी पिला खुशी अच्छा कि पिला दुखी अच्छा सहित आम जो देखा सचिव हूं मंत्री हूं एम गोटे प्रतिक्रिया रखुच्च शिक्षक संघ आउ कि प्रतिक्रिया रखुच्छी तो जो मैंने एक्सपर्ट्स अच्छा शिक्षावित अच्छा आउ कि कहवा कथा किए सीबीएसई ढांचा को दोष दौर तो पुणी किए कहे मेधावी छात्र संख्या बढ़ी से आम खुशी अच्छा विभिन्न प्रकार कथा आसा आसूता आज आलोचना करने जानवाक चेष्टा करवा पिला कौ ढांचे पाठ पढ़ा कथा कौ ढांचे पाठ पढ़ुंट पास केमी रहा कथा और गोटे आदर्श छात्र जो समाज गठन आम स्वप्न देखु से स्वप्न साकार आम के दूर से आसी पहुंची ए सबक नहीं आज प्राइम डिबेट विषय वस्तु रही परीक्षा पोस्टमार्टम तेरे एने अधिक आलोचना आज आम सहित स्टूडियो उपस्थित अच्छा युक्त दुई विज्ञान टॉपर सिद्धांत साहू आम सहित अच्छा वासुदेव छाटोई पूर्वतन निर्देशक सीएचएसई पवित्र महाला अच्छा अध्यापक आपण समस्त स्वागत करने चाहिए सिद्धांत आपंठू कार्यक्रम आरंभ करवा जेहेतु एत मात्र छात्र छात्री हूं अभिभावक हूं समस्ते आज मंच पर आपको देखुं प्रथम तो न्यूज 18 टीम तरफ आपको अनेक अनेक शुभेच्छा जाना चाहिए एवं कौन प्रथम प्रतिक्रिया कौन रखे प्रथम मत तो बहुत खुशी लगुच आज जहाँकि 570 मार्क रखिपारी आज सारा ओडिशारे जहाँ मुझे टॉप कर बहुत खुशी अच्छी वास्तव में मुझे परीक्षा परीक्षा टी बहुत मान आनंद सहित लेती समस्ते कहते सीबीएसई सिलेबस ना सिलेबस मत से लग ना निहाती भाव में खुशी अच्छी ठीक अच्छे ये तो गोटे चिराचरित प्रश्न किंतु जेहेतु लोक जाना चाहती केते समय प्रिपेयर करते कौन आपड़ कह चाहिए नहीं प्रिपेयर करूली 12-13 घंटा पढ़ुली सब दिन एवं मते हम कॉलेज सर मैंने सब गाइड करूली एवं निश्चित भाव में निजे तो पढ़ुली मानने चैप्टर गुड़ाक सब तो मानने समान इम्पोर्टेंस दे पढ़ी हुए तो चैप्टर प्रीवियस ईयर क्वेश्चन गुड़ाक देखिए कौ चैप्टर के इम्पोर्टेंट से चैप्टर इम्पोर्टेंस को मैंने गुरुत्व देखिए से हिसाब से मैंने प्रिपेयर करूली घर लोक टीचर्स के सपोर्ट करूँ सब वे मत सब सपोर्ट करते बापा हूँ चेयरमैन सर हूँ ना समस्त सर मैंने हूँ सब बड़े मत जो मैंने मानसिक मत लगे कि मानने किसी करी मुझे मानने किसी करी पार से सब घर मैंने इमोशनली सपोर्ट देते सब कि ना यस यू कैन डू अच्छा बर्तमान गोटे टफ क्वेश्चन डिप्लोमेटिक आंसर दबा मना क्या क्रेडिट देवे क्रेडिट एक्चुअली क्रेडिट तो मुझे समस्त मानने मो चेयरमैन सर इंग्लिश लेक्चरर विशेष कर संबित सर एवं मोर बापा मा एवं समस्त टीचर्स ठीक अच्छे समस्त को क्रेडिट आज देखते मंच पर सिद्धांत किंतु भाया भाग्यवान बहुत छात्र छात्री नुहंती भाया मेधा भी नुहंती बोले आमे कही परबा पास र कमी सत उत्तर चेष्टा करेंगे श्रीजुक्त महाला आम सहित अच्छा पाक जावाप चाहिए आपंकर मतरे रिजल्ट एथर भल हो ना आउ भल हो पार्थांता पास हार कमी के देखुंत पूरा जिनसा प्रथम सिद्धार्थ को अभिनंदन जनईबी समस्त कृतकार्य जो मैंने छाई छात्र छात्री तक अभिनंदन जनईबी जो मैंने सामयिक भाव विफल होती से धैर्य सहकार पुणे आगामी दिन में परीक्षा दिंतु से जन कृतकार्य परवर्त समय हे साहस रहा दरकार परीक्षार फल सब बेले आपण छात्र छात्री परफॉर्मेंस पर निर्भर करे आपण फल को गत वर्ष ए वर्ष आम कंपेयर करा ठीक हम ना कारण आम जब देखा गोल सेट कहीं संख्या दृष्टि प्रतिशत दृष्टि देखिले जे आपण जदि चलित वर्ष टिके कोडी
ପିଲାଙ୍କ ଉପରେ ନିର୍ଭର କରେ। ପିଲା ଯେମିତି ପରୀକ୍ଷା ଦେବେ, ଯେମିତି ପରଫର୍ମାନ୍ସ କରିବେ, ତାଙ୍କର ଉତ୍ତର ଖାତାରେ ଯେମିତି ଉତ୍ତର ଲେଖିବେ ସେହି ଅନୁସାରେ ଫଳ ପ୍ରକାଶିତ ହେବ, ଫଳ ସେହି ଅନୁସାରେ ଆସିବ। ତେଣୁ ଆମେ ଗତ ବର୍ଷ 81 ହେଇଥିଲା, ଏ ବର୍ଷ 76.45 କମିଯାଇଛି, ତା ଆଧାରରେ ଆମେ କହିବାନି ଯେ ଚଳିତ ବର୍ଷ ପରୀକ୍ଷା ଖରାପ ଫଳ ଖରାପ ହେଇଛି ବୋଲି, ଆକୁ ଆମେ ଆଣିପାରିବା ନାହିଁ। କାହିଁକି ନା ଏ ବର୍ଷ ସାମାନ୍ୟ ପିଲା ଖରାପ ଥାଇପାରନ୍ତି, କିନ୍ତୁ ଏ ବର୍ଷ CBSE ଢାଞ୍ଚାରେ ପରୀକ୍ଷା ହେଇଥିଲା, ଆମର ଏକ୍ସପେକ୍ଟେସନଟା ନିଶ୍ଚିନ୍ତ ଅଧିକା ରହିବା ଦରକାର। କାରଣ ଆମେ ଦେଖୁଛେ CBSEରେ ଯେଉଁ ରେଜଲ୍ଟ ଆସୁଛି ସେ ସବୁବେଳେ 90% ଉପରେ ଆସୁଛି। ଯେହେତୁ ଆମର ଓଡ଼ିଆ ମିଡ଼ିୟମ ପିଲାମାନେ ପ୍ରଥମ ଥର ପାଇଁ CBSE ଢାଞ୍ଚାରେ ପରୀକ୍ଷା ଦେଇଛନ୍ତି, ଆମ ସମସ୍ତଙ୍କର ଆଶା ଥିଲା ଯେ ସେମାନଙ୍କର ପରୀକ୍ଷା ଫଳ ପ୍ରତିଶତ ବଢ଼ିବ। ତେଣୁ ସାମୟିକ ଭାବେ ଆମକୁ ନିଶ୍ଚିନ୍ତ ସମୀକ୍ଷା କରିବାକୁ ପଡ଼ିବ ଯେ ଆମେ CBSE ଢାଞ୍ଚାରେ ପରୀକ୍ଷା କଲାପରେ ବି କାହିଁକି ଆମ ପିଲାମାନେ CBSE ସମତୁଲ ଫଳରେ ସମକକ୍ଷ ହେଲେ ନାହିଁ। ତେଣୁ ଆମେ ସାମୟିକ ଭାବେ ତାକୁ ତର୍ଜମା କରିବା, ଆମେ ଜାଣିବା ଦରକାର, ସାମଗ୍ରିକ ଭାବେ ତର୍ଜମା କରିବା ଦରକାର କେଉଁଠି ଅସୁବିଧା ରହିଲା, କାହିଁକି ଆମ ପିଲାମାନେ ସେହି ସ୍ତରକୁ ଯାଇପାରିଲେ ନାହିଁ। ଶ୍ରୀଯୁକ୍ତ ମହାଲା, ସେହି ତର୍ଜମାର ସ୍ତର ଭିତରେ ବୋଧହୁଏ ଆପଣମାନେ ଯେତେବେଳେ ରାଜରାସ୍ତାରେ ଥିଲେ ସେହି କଥା ବି ଆସିବ ଯେ ଯେତେବେଳେ ଗୋଟେ ଟାଇମ୍ ଆସୁଛି ଯେ ପିଲାଙ୍କର ଖାତା ଦେଖା ହେବ, ସମ୍ବେଦନଶୀଳ ସମୟ ଆମେ କହୁଛୁ ସେ ସମୟଟାକୁ, ସେତେବେଳେ ବହୁତ ସମୟରେ ଇମୋସନାଲ ବ୍ଲାକମେଲ ବହୁତ ଲୋକ କହିଦେଉଛନ୍ତି ତାକୁ, ଏଇଥିପାଇଁ ବୋଧହୁଏ ଏଇ କଥା କୁହାଯାଉଛି, କାରଣ ଯେଉଁ ସମୟରେ ଆପଣମାନଙ୍କର ଆବଶ୍ୟକତା ସବୁଠୁ ବେଶୀ ସେତେବେଳେ ଆପଣଙ୍କର ସହଯୋଗ ସାଥ ମିଳିପାରୁନାହିଁ। ନାଇଁ ଜଗଦୀପ ମ୍ୟାଡମ, ଆପଣ କହିବାକୁ ଚାହେଁ, ଆପଣ ଯେଉଁ ବ୍ଲାକମେଲ ଶବ୍ଦଟା ଉଠାଉଛନ୍ତି, ଆମକୁ ଆପଣମାନେ ଜାଣିବା ଦରକାର, ଆମେ ଉଠାଉନାହୁଁ, ସେଇଥିପାଇଁ ମୁଁ କହିଲି ଯେ ବହୁତ ଲୋକ ଅଭିଯୋଗ ଆଣୁଛୁ। ବ୍ଲାକମେଲ ଶବ୍ଦ ଗୋଟିଏ ହେଉଛି ମାନେ ଅସଙ୍ଗତି ଜିନିଷ, ବ୍ଲାକମେଲ ଜଣେ ଗୋଟିଏ ଜଣେ ଯଦି ଅପରାଧ କରୁଛି ତାକୁ ବ୍ଲାକମେଲ କୁହାଯିବ। ଯଦି ଗାନ୍ଧିଜୀ ସ୍ୱାଧୀନତା ସଂଗ୍ରାମ ବେଳେ ଅନେକ ଥର ଅସହଯୋଗ କରିଛନ୍ତି, ଯଦି ଆମେ ଗାନ୍ଧିଜୀଙ୍କୁ ବ୍ଲାକମେଲର କହିବା, ଏଇଥିପାଇଁ କୁହାଗଲା ସମୟ ସୀମା, ଆପଣ ବୁଝୁନାହାନ୍ତି ପ୍ରଶ୍ନଟା, ଯେଉଁ ସମୟରେ ସମ୍ବେଦନଶୀଳ ସମୟରେ ଆପଣଙ୍କ ପିଲା ଆପଣଙ୍କୁ ସବୁଠାରୁ ଅଧିକ ଦରକାର କଲେ, 365 ଦିନ ଆପଣ ପାଠ ପଢ଼ିଲେ, ଯେତେବେଳେ ଆପଣଙ୍କର ଏକ୍ଜାମ ସମୟ ଆସିଲା, ରେଜଲ୍ଟ ସମୟ ଆସିଲା, ସେତେବେଳେ ଆପଣ ଛାଡ଼ିଦେଲେ, ତାର ଯଥେଷ୍ଟ ପୂର୍ବରୁ ଆପଣଙ୍କୁ ଜଣାଇବା ଦରକାର, ତା ଯଥେଷ୍ଟ ପୂର୍ବରୁ ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ଯଦି ମୂଲ୍ୟାୟନ ପ୍ରକ୍ରିୟା 2 ଦିନ ଘୁଞ୍ଚି ଯାଇପାରିଥାନ୍ତା, 4 ଦିନ ଘୁଞ୍ଚି ଯାଇପାରିଥାନ୍ତା, ପ୍ରଥମେ ଅଧ୍ୟାପିକାଙ୍କ ସମସ୍ୟାକୁ ସମାଧାନ କରିବାରେ, ଯାହା ରାଜ୍ୟ ସରକାର ଯାହା 12 ଦିନ ପରେ ନେଲେ, ଯଦି ତାକୁ ସେଇ ପ୍ରଥମ 2 ଦିନ ନେଇଥାନ୍ତେ ତାହେଲେ ଏ ସମୟ ଆସିନଥାନ୍ତା। ମୁଁ କହିବିନି ଯେ ମୂଲ୍ୟାୟନ ପ୍ରକ୍ରିୟାରେ ଅଧ୍ୟାପକ ଅଧ୍ୟାପିକା ପରବର୍ତ୍ତୀ ସମୟରେ ଯୋଗ ଦେଇଛନ୍ତି, ମୂଲ୍ୟାୟନ କାମ ଠିକ୍ ହେଇଛି, କିନ୍ତୁ ଯେଉଁ ସମୟ ଆପଣ କହିବେ ମୂଲ୍ୟାୟନ କାମ ଠିକ୍ ହେଇଛି ବୋଲି, କାରଣ ଆପଣ ସେତେବେଳେ ନିଜର ଏହି ପ୍ରତିକ୍ରିୟାରେ କହିଥିଲେ, ମୁଁ ହିଁ ଆପଣଙ୍କର ଉତ୍ତର ନେଇଥିଲି, ଆପଣ କହୁଥିଲେ ଯେ ସଠିକ୍ ହେଇପାରୁନାହିଁ, ଯେଉଁ ସମୟରେ ଅଧ୍ୟାପକ ଅଧ୍ୟାପକ ଯୋଗ ଦେଲେ, ଯେଉଁ ସମୟରେ ଅଧ୍ୟାପକ ଅଧ୍ୟାପକ ଯୋଗ ଦେଲେ ମୂଲ୍ୟାୟନ, ତା ପରଠାରୁ ସଠିକ୍ ହେଇଛି, ତା ପୂର୍ବଟା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମୀକ୍ଷା କରିବ ଯେ ପ୍ରକୃତରେ ମୂଲ୍ୟାୟନ କୋଉ ପ୍ରକାର, ଆପଣ କ'ଣ ଆପଣଙ୍କ ମନ କ'ଣ ପ୍ରଶ୍ନ, ମତେ ଲାଗୁନି ଠିକ୍ ଠାକ୍ ହେଇନଥିବ, ସେ ସମୟ ତକ ଲାଗୁଛି କୋଉଠି ନା କୋଉଠି ଯଦି କାଁ ଭାଁ କ'ଣ, ତାମାନେ ଆପଣ ବି ଦାୟୀ ପିଲାଙ୍କର ଭବିଷ୍ୟତର ଖେଳ ସହିତ, ଆମେ ଦାୟୀ ହବୁ ନାହିଁ, ଯେହେତୁ ଆମେ ଯଥେଷ୍ଟ ପୂର୍ବରୁ ଜଣେଇଛୁ ଆମେ ଯାଉଛୁ ଆନ୍ଦୋଳନକୁ, ଆମେ ମୂଲ୍ୟାୟନ ପ୍ରକ୍ରିୟା ବର୍ଜନ କରିବୁ, ଆମେ ସାମାନ୍ୟତମ ସେବା ସରକାର ସହିତ ସଚେତନ ହେବା ଦରକାର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଜାଣିବା ଦରକାର ଥିଲା ଯେ କ'ଣ ଆକ୍ଚୁଆଲି କରିଥିଲେ, ସାମୟିକ ଭାବରେ 2-3 ଦିନ ଘୁଞ୍ଚି ଯାଇଥାନ୍ତା, ଏବେ 7 ଦିନ 8 ଦିନ ମୂଲ୍ୟାୟନ ଯେଉଁ ରେଜଲ୍ଟ ଘୁଞ୍ଚିଲା, ଯଦି ସେଇ 7 ଦିନ ମୂଲ୍ୟାୟନ ପ୍ରକ୍ରିୟାଟା ଘୁଞ୍ଚେଇ ଦିଆଯାଇଥାନ୍ତା, ଦିନେ 2 ଦିନ ଭିତରେ ସମସ୍ୟାର ସମାଧାନ କରାଯାଇଥାନ୍ତା, ତାହେଲେ କିଛି ଅସୁବିଧା ହେଇନଥାନ୍ତା। ଯେ ପୁଣି ଆପଣ 19 ତାରିଖରେ ତାକୁ ସମାଧାନ କଲେ, ତାକୁ ଚାହିଁଥିଲେ 12 ତାରିଖରେ କରିପାରିଥାନ୍ତେ, 10 ତାରିଖରେ କରିପାରିଥାନ୍ତେ, ସେ ତ ଅସୁବିଧା କିଛି ନଥିଲା ନା। ତେଣୁ ଆମେ ସାମୟିକ ଭାବରେ ଯେତେବେଳେ କାଁ କେଉଁଠି କେଉଁ ହେଇଛି ସେଟା ତ ଆମେ ସମୀକ୍ଷା କଲେ ଜଣାପଡ଼ିବ ଯେ ପ୍ରକୃତରେ ମୂଲ୍ୟାୟନଟା ତ୍ରୁଟିଚ୍ୟୁତ ହେଇଛି ବା ତ୍ରୁଟି ସଂଲଗ୍ନ ହେଇଛି, ତାକୁ ଜାଣିବାକୁ ପଡ଼ିବ। ଯେତେବେଳେ ପିଲାଟି ତାର ରିଚେକିଂ କରିବ, ତା ମୂଲ୍ୟାୟନ ପ୍ରକ୍ରିୟାଟି ଦେଖିବ, ସେ ସମୟରେ ଯାଇ ଦୋଷଟା ବୋଧକୁ ଆସିବ। ହଁ ଠିକ୍ ଅଛି, ତାପରେ ପିଲାଙ୍କ ଉପରେ ସବୁ ଦାୟିତ୍ୱ ଆସିଗଲା, ତାହେଲେ ଆସିବା ପାଇଁ ଚାହିଁବି ସୁଯୁକ୍ତ ଛାଟୋଇ ଆମ ସହିତ ଅଛନ୍ତି, ତାଙ୍କର ମତାମତ ମୋ ପାଇଁ ଚାହିଁବି। ପାସର ସୁଯୁକ୍ତ ଛାଟୋଇ, 4% କମିଛି, ରେଜଲ୍ଟକୁ କେମିତି ଦେଖୁଛନ୍ତି, ଆଉ ଟିକେ ବେଟର ହେଇପାରିଥାନ୍ତା କି ନା, ସବୁ କିଛି ପିଲାଙ୍କ ଉପରେ ନିର୍ଭର କରେ, ଯୋଗଦା ସୁଯୁକ୍ତ ମହାଲା କହିଲେ। ଗୋଟେ କଥା ଛୋଟ କଥା କହିବି, ଯେତେବେଳେ ଆମେ ରେଜଲ୍ଟଟା ଗୋଟେ ସମୀକ୍ଷା କହୁଛେ, ଆମେ ଗୋଟେ ପଟକୁ ଦେଖି ସମୀକ୍ଷା କଲେ ହେବନି। ମୋ ମତରେ ତ 9ଟା ତାର ଆସ୍ପେକ୍ଟ ଅଛି, ଗୋଟେ ପଟେ ହେଲେ ଛାତ୍ର ଶିକ୍ଷକ ପାଠ୍ୟକ୍ରମ, ଆଉ ଗୋଟେ ପଟେ ହେଲା ଶିକ୍ଷାୟତନର ଭିତ୍ତିଭୂମି, ଶିକ୍ଷକ ଶୈକ୍ଷିକ ବାତାବରଣ, ଓ ଶିକ୍ଷା କ୍ଷେତ୍ରରେ ସେଇ ଯେଉଁ ଶିକ୍ଷାୟତନର ପରିଚାଳନା ସମିତି, ଆଉ 3ଟି ହେଲା, ଗୋଟେ ହେଲା ଅଭିଭାବକ, ସମାଜ ଆଉ ସରକାର। ଏ ସବୁକୁ ଯଦି ଆମେ ଯଦି ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଆମେ ଯେଉଁ ଫଳଟା ପାଇଲେ ଠିକ୍ ପାଇଛେ ନା ନାହିଁ। ଆମେ କେବଳ ଶିକ୍ଷକଙ୍କୁ ଦାୟୀ ଦେଲେ ହବ କଲେ ହେବନି, କି ଛାତ୍ରକୁ ଦାୟୀ କଲେ ହେବନି, କି ଅଭିଭାବକୁ ଦାୟୀ କଲେ ହେବନି। ଆମେ ଯେଉଁ ବର୍ତ୍ତମାନ କହୁଛେ ଯେ ପାଠ୍ୟ ଖସଡ଼ା, ପାଠ୍ୟ ଖସଡ଼ାରେ ମୁଁ କିଛି ବୁଝିପାରୁନି, ମୁଁ ସେ ଯେଉଁ CBSE ଢାଞ୍ଚାରେ ପରୀକ୍ଷା କ'ଣ, ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଯେଉଁ ଢାଞ୍ଚାରେ ପରୀକ୍ଷା ହେଉଥିଲା ସେଇ ଢାଞ୍ଚାରେ ପରୀକ୍ଷା ହେଇଛି, ପରିବର୍ତ୍ତନ ହେଇଛି କ'ଣ ନା, ବାୟୋଲୋଜି ପେପରଟାକୁ ବଟନି ଜୁଲୋଜି 2ଟା ଅଲଗା ହେଉଥିଲା, ଗୋଟିଏ କରାହେଇଛି, ଆଉ ଗୋଟେ ଯେଉଁ ଆମର ମାର୍କସ ଇଏ ଆନ୍ସର କରିବା ପାଇଁ ଆମେ କିଛି ଦେଉନି ଯେ ଏତିକି ୱାର୍ଡ଼ସ ଭିତରେ କରିବା ପାଇଁ, ଏଥର ସେଇଟାକୁ ଅଧିକା ଦିଆଯାଇଛି। ଆଉ ଯେଉଁ ପ୍ରକାର ମାର୍କିଂ ହେବା କଥା, ଯେଉଁ ଯେମିତି ଅବଜେକ୍ଟିଭ କ୍ୱେଶ୍ଚିନ୍ ରହିବା କଥା, ଯେମିତିକା ଲଙ୍ଗ କ୍ୱେଶ୍ଚିନ୍ ରହିବା କଥା, ସେମିତି ରହିଛି। ଛାଟ ହେଇ, ଯେହେତୁ ପିଲାଙ୍କୁ ଆପଣ ଏତେ ଭଲ ଭାବରେ ବୁଝିଛନ୍ତି, ପିଲାଙ୍କର ସାଇକୋଲୋଜି ସେଇ
टाइम रे बहुत वीक था एग्जाम पूर्व बहुत कथा पिला चिंता करती जदि सचिव से कथा कहउचंती तांकर कहबा कथा सीबीएसई ढांचा जोगुर पिलांकर पास हार कमी जायछि त माने पिला भी भाबी स्वाभाविक मु एकमत नहे सीबीएसई ढांचा सहित आमर जो सिलेबस थिला आगुर सीबीएसई जो आमे कहिले सीबीएसई ढांचा मु त निजे थिल से समय रे आमर जो सिलेबस थिला विद महावदल महाला आ अछंदी जानिचंती जे आगुर जो प्रकार थिला कोर्स ऑफ स्टडीज रे जति आमर थिला पाठ तादे सेमति किछ परिवर्तन नै बरम केमिस्ट्री में अधिका थिला आमे जेहेतु ऑल इंडिया लेवल करिया गेल त आमे सिलेबस रे कमैलु तेणु से आमे जो कहे आम सीबीएसई ढांचा से बोलते जो दूर रही है कहते भितर जी अच्छा कहे ना केवल बटनी जुलोजी केवल बटनी जुलोजी जेहेतु सीबीएसई रे बायोलॉजी गोटी पेपर अच्छी बटनी जुलोजी अलग अलग नुहे आम से परिवर्तन ठीक अच्छे ठीक ठीक अच्छे प्राइम टाइम रे गोटे शिक्षक आंदोलन को आपण केमिति देखले जेतेबेले मूल्यायन कथा आसिला सरकार को तरफ भी चैलेंज आसिला कारण गोटे समय सीमा आसिला ता भितरु शिक्षक असहयोग कले एवं श्रीयुक्त महाला मध्ये कहउछन्ति सेमाने जोग देबा पूर्वरु तांकु मध्ये आशंका अछि जे पिलांकर मूल्यायन ठीक भाबरे हेइ नथिबो किंतु मुटा को पूरा पूर्ण भाव में खंडन करी जे शिक्षक मान आंदोलन सकाशे मूल्यायन में किसी असुविधा निहाति भूल केवल जिते बड़े जो मैंने भालुएसन करुते से ही समय महालाबू तो अच्छा मुझे शिक्षक विरुद्ध में कह जो मैंने भालुएसन करुते से शिक्षक से मैंने जदिओ आम पाठ पढ़ू ना से समय प्लस थ्री मुझे तो निजे जो प्लस थ्री टीचर थी प्लस टू खाता देखुली तेणु मुझे निजे मुझे भूल खाता देखुली कह जो खलिकोट कलेज प्लस टू खाता देखुली से तो प्लस टू पाठ पढ़ाऊ नी तो जो खाता देख ली भूल खाता देखी तेणु सेमती कह पड़े शिक्षक जी खाता देखी मूल्यायन में केवे भूल है अवश्य जिते आंदोलन कथा जो उठू न्याय दाबी अच्छी से बहुत दिन है पाई किसी से युद्ध करा गोटे संवेदनशील समय कि नक तो सरकार शुणे तेणु से पाठ से ठीक अच्छा किंतु मुझे कहि जो जो आक्षेप कर आंदोलन सकाशे मूल्यायन कुछ विच्युति संपूर्ण भूल ठीक अच्छे आसतु जे सफलता पाई मुहर शुणु सिलेबस कौन परिवर्तन आसला ऑलरेडी तो आपन थरे सिद्धांत कही सारी सीबीएसई ढांचा आपन किसी विशेष परिवर्तन लागिला नै किंतु बहुत पिला अच्छा से आगो को एग्जाम भी देते पाठ्यक्रम भी आम देखु किटा कांभा परिवर्तन भी आसुच्छे आगो को भी हो पारे आप कौन कहे मु तो कहबि कि सीबीएसई सिलेबस जो होता एक्चुअली हेल्पफुल से विभिन्न कॉम्पिटेटिव एग्जाम्स जिते काउनसिल जिते निष्पत्ति ने कि ना सीबीएसई सिलेबस आम कर मु तो भारी खुशी थी कारण कॉम्पिटेटिव एग्जाम्स से सिलेबस बहुत मानने हेल्पफुल होता है मुझे कहबी कि मैंने निहाती भाव से ही सिलेबस टाक मैंने ग्रहण करने कथा कारण से बहुत सिस्टमेटिक अच्छी चाहिए से मैंने कॉम्पिटेटिव एग्जाम्स बहुत साहय कैं से मैंने गोटे स्ट्राटेजिकली पढ़ा कथा कि चैप्टर इम्पोर्टेन्स अनुसार ए क्वांटिटी ना क्वालिटी मैंने केमती पढ़ुच तुम्हें से डिपेंड कै एक्चुअली मैंने पांच घंटा छः घंटा से अलग कथा कि मैंने आपड़ कौ वे पढ़ुंट निजे जानते कि मोर मैंने यही समय फिजिक्स केमिस्ट्री मैंने चैप्टर को ये टाइम दे पारे तो से हिसाब से आप निजर मैंने लेवल को जाने निजपाई गोटे प्लानिंग करी से हिसाब से गोटे मैंने प्रोग्राम करी ताको फॉलो करिया कथा गोटे प्रॉपर प्लान तैयारी करिबा निहाती आवश्यक एठी आपनकर प्लान कोन रहिछ आपनकर विजन कोन रहिछ आगो को कोन करिवे मु मोर प्लान तो सब मैंने कॉलेज सर मैंने भी गाइड करते प्लान करे एवं मु निजे मध्ये जानी थी कि ना मोर लेवल होचे से नै आगो को कोन करिवे आगो को मु मैंने जियोलॉजी ऑनर्स ने पई चाहूची रेवेन्यू रे एवं तापरे सिविल सर्विस रे जोग देबा पई चाहूची ठीक अच्छे सिविल सर्विस रे जोग देवाई चाहूँ वर्तमान आउ गोटे कथा भी मुझे पचारे चाहिए बहुत पिला कहते हैं देखो टेन्थ रे प्लस टू रे मु दस घंटा कि कहू चौदह घंटा कि अठर घंटा पाठ पढ़ी आप लॉजिक बिलीव करते निजे किसी कर ना ना मानने केते घंटा पढ़ले से किसी मायने न था मानने क्वालिटी क्वांटिटी तो केवे मैंने किसी तरह न था क्वालिटी ऑफ व्हाट यू हैव स्टडीड दैट मैटर्स मच एवं निहाती भाबरे आपण माने को वेरे पढुचंती सेटा ही बहुत मायने रखी थाए श्रीजुक्त महाला आपण पाखु आसिया पई चाहिबि सिद्धांत तो कहउचें जे तांकर टीचर्स तांकु बहुत हेल्प करिसंती किंतु जो माने आंदोलन करथिले जो माने राजरास्ता रे बसीथिले जो माने खाता बर्जन करथिले से माने समानकर कॉलेज रो पिला मानकु केमिति गाइड करंती समय दियंती पिला भलो केमिति करिवो डाउट थिले तांकर माने वर्किंग आवर बाहरे बुझांती केमते कोन प्रोसीजर कोन आपण देखंतु आमे जो समय रे आंदोलन एक्चुअली करथुलु सेतबेले पाठ पाठ्यक्रम सरीथिला पिलाने परीक्षा में प्रस्तुत होते एवं समस्ते अध्यापक मैंने आंदोलन को आसुनते आम गोटे रोटेसन में करूँ जो पिलाकर किसी बुझार अच्छी कि टीप्स नवार अच्छी सामयिक भाव में मानने किसी किसी अध्यापक से समय पाखे पहुँचुते जनाऊ सहित केयार नौते पिला होंगे आम मानक आसेट
ଆମେ ପିଲାଙ୍କୁ କେବେ ଉପେକ୍ଷା କରିନାହୁଁ। ଯେତେ ଥର ସେତେବେଳେ ଡିସ୍କସନ ହେଲା ସେତେବେଳେ ଆଲୋଚନା ହେଲା ଥରୁଟି ବି ଏ କଥା କହିଲେନି। ନା ନା ଆପଣ ଏ କଥା ପଚାରିନାହାନ୍ତି। ନାଇଁ ଆପଣଙ୍କୁ ସେତେବେଳେ ପଚରା ହେଇଯାଇଥିଲା। ନା ନା ପିଲାମାନଙ୍କୁ ନର୍ସିଂ କରିବା କଥା ପଚାରିନାହାନ୍ତି। ଆମେ ପିଲାଙ୍କୁ ବାରମ୍ବାର ଆମେ ଆପଣଙ୍କୁ ପଚାରୁଥିଲୁ ଯେ ପିଲାଙ୍କୁ ଆପଣ ବଳି ପକାଉଛନ୍ତି, ସେତେବେଳେ ଆପଣ ଉତ୍ତର ଦେଇପାରିଥାନ୍ତେ। ନା ନା ବଳି ପକାଉଛୁ ମାନେ ଆପଣମାନେ ପଚାରିଥିଲେ ଯେ ଆପଣ ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେଉନାହାନ୍ତି, ପିଲାମାନଙ୍କର ଅସୁବିଧା ହବ, କିନ୍ତୁ ଯୋଉ ସମୟରେ ପିଲାମାନଙ୍କର ପାଠ ପଢିବା କଥା ସେତେବେଳେ ଆମେ ପଢେଇ ସାରିଥିଲୁ। ଆଚ୍ଛା ଠିକ୍ ଅଛି, ଶ୍ରୀଯୁକ୍ତ ମହଲ ଆପଣ ମାନିବେ ନା ନାହିଁ ଯେ ଗୋଟେ ପ୍ରାଇଭେଟ ସ୍କୁଲ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ବହୁତ ପାତ୍ର ଅନ୍ତର ଅଛି। ଏଇଥିପାଇଁ ମୁଁ ଏ ପ୍ରଶ୍ନଟା କହୁଛି, କାରଣ ଯୋଉ କମ୍ପିଟିସନ କଥା କୁହାଯାଉଛି, ଆପଣ ବି ଥିଲେ କାଲି ମଞ୍ଚ ଉପରେ, ଆପଣ ବି ଥିଲେ, ଆପଣ ବି ଜାଣିଛନ୍ତି ଯେ ମନ୍ତ୍ରୀ ନିଜେ କହିଲେ ଯେ ଆମ ପିଲାଙ୍କ ଭିତରେ ଗୋଟେ କମ୍ପିଟେଟିଭ ମାଇଣ୍ଡଟା ଏତେ ଦେଖିବାକୁ ମିଳୁନି। କିନ୍ତୁ ପ୍ରାଇଭେଟ ମାନେ କଲେଜ ହଉ ପ୍ରାଇଭେଟ ସ୍କୁଲ ହଉ, ତା ଦେହରେ ଗୋଟେ ରେସ୍ପନ୍ସିବିଲିଟି ନିଆଯାଉଛି। ଆମର ଅନ୍ୟାନ୍ୟ ଅନ୍ୟାନ୍ୟ ଅଧ୍ୟାପକଙ୍କୁ ସେଇ ଜିନିଷଟା ଆଲର୍ଟ କରାଯାଉଛି କି ଗୋଟେ ଟାର୍ଗେଟ ଫିକ୍ସ କରାଯାଉଛି କି, ଆପଣ ଲାଗୁନି ହବା କଥା? ବର୍ତ୍ତମାନ ତ ସେଇଟା ହେଉଛି ଓଡ଼ିଶାର ବିତର୍କର କଥା। ଗତକାଲି ବି ଆପଣ ଯାହା କରୁଥିଲେ, ବହୁ ପୂର୍ବରୁ ରାଜ୍ୟର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆମେ ଗୋଟିଏ ସମାନ ସିଲାବସ୍ କରିବା ଏବଂ ସମସ୍ତଙ୍କ ଉପରେ କିଛି କିଛି ରେସ୍ପନ୍ସିବିଲିଟି ଫିକ୍ସ କରିବା। ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ କରୁଛେ ଏବଂ ପ୍ରାଇଭେଟ କରୁଛେ, ରେସିଡେନ୍ସିଆଲ କଥା ଆପଣ କହୁଛନ୍ତି, ଯେଉଁଥିରୁ ଆସିଛନ୍ତି ଆମର ସିଦ୍ଧାର୍ଥ, ଯେଉଁଠୁ ଆସିଛନ୍ତି, ରେସିଡେନ୍ସିଆଲ କଲେଜରେ ଆକ୍ଚୁଆଲି କିଛି ଫିକ୍ସ କରାଯାଉଛି, ରେସ୍ପନ୍ସିବିଲିଟି ଫିକ୍ସ କରାଯାଉଛି ଅଧ୍ୟାପକଙ୍କ ଉପରେ, କର୍ମଚାରୀଙ୍କ ଉପରେ। କିନ୍ତୁ ଯେଉଁଟା ଆପଣମାନେ ଦେଖୁଛନ୍ତି ସରକାରୀ ମହାବିଦ୍ୟାଳୟ ହେଉ ବା ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ହେଉ, ସେ ନାହିଁ। କିନ୍ତୁ ଆପଣ କହିବେନି ଯେ ସେ ଅଧ୍ୟାପକ କର୍ମଚାରୀମାନେ ସେତିକି ମାନେ ରେସ୍ପନ୍ସିବିଲ ନେଉନାହାନ୍ତି, ନେବା ନେଉଛନ୍ତି, ରେସ୍ପନ୍ସିବିଲ ନଥାଇପାରେ। ଯେତେବେଳେ ଆମେ ଦେଖୁଛେ ଯେ ଏମାନଙ୍କୁ 24/7 ନର୍ସିଂ କରାଯାଉଛି ପ୍ରାଇଭେଟ ରେସିଡେନ୍ସିଆଲ କଲେଜରେ, ସେମାନଙ୍କୁ 24 ଘଣ୍ଟା ନିଜ ତତ୍ତ୍ୱାବଧାନରେ ରଖୁଛନ୍ତି, ନିଜ ପାଖରେ ରଖୁଛନ୍ତି ଏବଂ ତାକୁ କ'ଣ କ'ଣ ଦରକାର ଦେଉଛନ୍ତି, ଯେଉଁଟାକି ମହାବିଦ୍ୟାଳୟ ଅନ୍ୟ ମହାବିଦ୍ୟାଳୟ କ୍ଷେତ୍ରରେ, ସରକାରୀ ମହାବିଦ୍ୟାଳୟ ହେଉ ବା ଅନୁଦାନପ୍ରାପ୍ତ କ୍ଷେତ୍ରରୁ, ସେଇଟା ଯେତେବେଳେ ସେଇଟା କରାଯାଇପାରୁନାହିଁ। ତେଣୁ ଏହା ଏକ ବିତର୍କର ବିଷୟ ଆସିଛି। ବର୍ତ୍ତମାନ ସମସ୍ତେ ଚିନ୍ତା କରୁଛନ୍ତି ଯେ ଆମେ ଗୋଟେ ସମାନ ସିଲାବସ୍ କରିବା। ଆପଣ ଯେଉଁ CBSE କଥା କହୁଛନ୍ତି, CSE କଥା କହୁଛନ୍ତି, ପିଲାଙ୍କ ଭିତରେ ଆସୁଛି ନିଶ୍ଚିନ୍ତ, କାରଣ CBSE ପ୍ୟାଟର୍ନରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ଏବଂ ଯେଉଁ ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି, ଆପଣ କହିବେ ସେମାନଙ୍କର ରେଜଲ୍ଟ ପ୍ରତିଶତ ହେଉ, ମାର୍କ ପ୍ରତିଶତ ହେଉ, ନିଶ୍ଚିନ୍ତ ଭାବରେ ଅଧିକ ରହୁଛି CSE ପିଲାଙ୍କ ଠାରୁ। ଆପଣ ଦେଖନ୍ତୁ ମାତ୍ର 48 ଜଣ କି କେତେ ଜଣ ପିଲା 90% ରଖିଛନ୍ତି। ଆପଣ ଯଦି CBSE ରେଜଲ୍ଟକୁ ଯିବେ, ପ୍ରତି ସ୍କୁଲରେ 50 ଜଣ ଲେଖା 90% ଉପରେ ରଖିବେ ନିହାତି। ବୋଧହୁଏ ସେଇଥିପାଇଁ କିଛିଟା ପରିବର୍ତ୍ତନ କରାଯାଇଛି। ଏଇଠି ଯୋଉ କଥା ଆପଣ କହିଲେ, ସେ ଉଦ୍ବେଗ ମୋର ବି ରହିବ ଯେ 90%ରୁ ଅଧିକ ନମ୍ବର ରଖିଥିବା ପିଲାଙ୍କ ସଂଖ୍ୟା 41 ଅଛି। ଯଦିଓ ଆମେ ଯଦି ଦେଖିବା ପୂର୍ବ ବର୍ଷ କଥା, 27 ଥିଲା ଏ ସଂଖ୍ୟା, କିଛିଟା ସଂଖ୍ୟା ବଢିଛି, କିନ୍ତୁ ଆପଣଙ୍କୁ ଲାଗୁନି ଗୋଟେ 95,096 ପିଲାଙ୍କ ଭିତରୁ ମାତ୍ର 41? ବର୍ତ୍ତମାନ ସେଇଟା ତ ଆମ ସମସ୍ତଙ୍କ ପାଇଁ ଉଦ୍ବେଗର ବିଷୟ। ଆମେ ସମସ୍ତେ ଅନୁମାନ କରୁଛେ ଯେତେବେଳେ CBSE ପ୍ୟାଟର୍ନରେ ଗୋଟିଏ ସ୍କୁଲରେ ଯଦି 150 ଜଣ ପିଲା ଦେଉଛନ୍ତି, ପାଖାପାଖି 50 ଜଣ ସେ ସ୍କୁଲ ଅସୁବିଧା କ'ଣ ଦେଉଛି? ଆପଣ କ'ଣ ଅସୁବିଧା ରହୁଛି? ଆମର ଯେଉଁ ପାରମ୍ପରିକ ସିଲାବସ୍, ଯେଉଁ ସିଲାବସ୍ କଥା ସାର୍ କହୁଛନ୍ତି, ଏବଂ ଆମମାନଙ୍କର ଯେଉଁ ମାନସିକତା, ଯେଉଁ ସିଲାବସ୍ରେ ଯେତିକି ଆମର ରହୁଛି CBSE ପ୍ୟାଟର୍ନରେ, ଯେତେ ସର୍ଟ କୋଶ୍ଚିନ୍ ରହୁଛି, ଆମେ ତ ସେତିକି ସର୍ଟ କୋଶ୍ଚିନ୍ କରିପାରୁନୁ, ଆମ ପିଲାମାନଙ୍କୁ ସେଇ ଢାଞ୍ଚାରେ ଦେଇପାରୁନୁ ଯେ ମାର୍କ କେଉଁ ଅନୁସାରେ ଆସିବା କଥା। ତେଣୁ ଆମକୁ ଆସିଲାଣି, ବର୍ତ୍ତମାନ ସମୟ ଆସିଲାଣି ଯେ ଆମେ CBSE ରଖିବାନି କି CSE ରଖିବାନି, ଗୋଟେ ସମାନ ପାଠ୍ୟକ୍ରମ କରିବା। ଯେଉଁ ପାଠ୍ୟକ୍ରମଟି ଗୋଟେ ଇଂଲିଶ ମିଡିୟମରେ ସ୍କୁଲରେ ପଢାଯିବ, ଯଦି ଗୋଟେ ସାଧାରଣ ଗାଁ ସ୍କୁଲରେ ସେଟା ପଢାଯିବ, ଯଦି ଏହି ସମତୁଲ ଆମେ ନ କରିପାରିବା, ନିଶ୍ଚିନ୍ତ ପାର୍ଥକ୍ୟତା ରହିବ। ଠିକ୍ ଅଛି, ଶ୍ରୀଯୁକ୍ତ ଛାଟୁ, ଶ୍ରୀଯୁକ୍ତ ମହାଲା ଯୋଉ ତାଙ୍କର ରଖିଛନ୍ତି ପରାମର୍ଶ, ସେଇଟା କାର୍ଯ୍ୟକାରୀ କରିବା ପ୍ରାକ୍ଟିକାଲି କେତେ ପସିବଲ? ଗୋଟେ ପୁରା ଢାଞ୍ଚାଗତ ପରିବର୍ତ୍ତନ ଆବଶ୍ୟକତା ଅଛି, କିଛି ସେ ପରିବର୍ତ୍ତନ ଦରକାର ନାହିଁ। ଆମର ଯୋଉ ପାଠ୍ୟକ୍ରମ ରହିଛି ସମାନ ରହିଛି, ଆମର CBSE CHSE ର ଯେଉଁ ପାଠ୍ୟକ୍ରମରେ କିଛି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ ଯେଉଁଠି ଅଛି ସେଇଟା ଅଲଗା। CHSE ଆମ ଯେଉଁ CHSE ର ଯେଉଁ କଲେଜ ଗୁଡ଼ିକ ଅଛି, ସେମାନେ କଲେଜ ଆଟ୍ମୋସ୍ଫିୟରରେ ପାଠ ପଢ଼ାଉଛନ୍ତି, କିନ୍ତୁ CBSE ର ଗୋଟେ ସ୍କୁଲ ଆଟ୍ମୋସ୍ଫିୟର ଅଛି। ସେମାନେ CBSE ର ଯେଉଁ ଶିକ୍ଷକମାନେ, ତାଙ୍କୁ ବର୍ଷକରେ 1200 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ। ଆମେ କେତେ ଘଣ୍ଟା ପରିଶ୍ରମ କରୁ? ଆମେ ଯେହେତୁ ଅଧ୍ୟାପକ, ଆମେ ଆମର ଯଦି ଆମେ 5 ଘଣ୍ଟା ଆମେ କହୁଛୁ, 180 ଘଣ୍ଟା ଆମର ଯଦି ହେଉଛି UGC ନର୍ମ ଅନୁସାରେ ୱାର୍କିଂ ଡେଜ୍, ତାହେଲେ ଆମେ 900 ଘଣ୍ଟା କାମ କରୁଛୁ। ଯଦି 5 ଘଣ୍ଟା ଆମେ ସମସ୍ତେ କଲେଜରେ ରହୁଛୁ, ଛାତ୍ରମାନଙ୍କ ପଛରେ ଲାଗିଛୁ, କିନ୍ତୁ ତାଙ୍କର ସେମିତି ନାହିଁ। 1200 ଘଣ୍ଟା, ସେଥିରେ 200 ଘଣ୍ଟା ସେମାନେ ଗୋଟେ ରିମେଡ଼ିଆଲ କ୍ଲାସ୍ କରିବେ, ଯେଉଁଥିରେ ୱିକ୍ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଗିଫ୍ଟେଡ୍ ଷ୍ଟୁଡେଣ୍ଟ ହୁଅନ୍ତୁ, ସେମାନଙ୍କ ପାଇଁ ଗୋଟେ କ୍ଲାସ୍ ବି ହେବ, ସେମାନଙ୍କୁ ଠିକ୍ ରେସ୍ପନ୍ସିବିଲିଟି ଦିଆଯାଉଛି କି ୟୁ ହାଭ୍ ଟୁ ପରଫର୍ମ, ଏଇ ଜିନିଷ ଟାର୍ଗେଟ ଗୋଟେ ଦିଆଯାଉଛି, ଯେମିତି ଅନ୍ୟ ସେକ୍ଟରରେ ଟାର୍ଗେଟ ଦିଆଯାଉଛି କୋଉଠି, ଯେମିତିକି ଆମର ଯେଉଁ ପ୍ରାଇଭେଟ କଲେଜ ଗୁଡ଼ାକ ହେଉଛି ସେଲ୍ଫ ଫାଇନାନ୍ସିଂ କଲେଜ, ସେମାନଙ୍କ ପାଇଁ ଗୋଟେ ଏକ୍ସପେକ୍ଟେସନ ରହୁଛି। ଯେଉଁ ଟିଚର ମାନଙ୍କୁ ଆପଏଣ୍ଟମେଣ୍ଟ କରୁଛନ୍ତି ପ୍ରାଇଭେଟ ଲୋକମାନେ, ସେମାନେ ତାଙ୍କ ଉପରେ ଏକ୍ସପେକ୍ଟେସନ ରଖୁଛନ୍ତି ଯେ ତମର ପରଫର୍ମାନ୍ସ ରହିବା କଥା, ତାଙ୍କ ପାଇଁ ଗୋଟେ ଉତ୍ତରଦାୟିତ୍ୱ ଅଛି। ବା ଆମେ ଯେହେତୁ ଶିଶୁ ମନ୍ଦିର କହିବା, ଯେମିତି ସରସ୍ୱତୀ ଶିଶୁ ମନ୍ଦିର ଆମେ 90% ରହୁଛି, 7 ପିଲାରୁ ଅଧିକା ସେମାନେ ରଖିଦେଇଛନ୍ତି। ତାର କାରଣ ହେଉଛି କ'ଣ ନା, ସେଠି ଟିଚର ମାନଙ୍କର ଇନଭଲ୍ଭମେଣ୍ଟ ଅଛି,
ତାଙ୍କର ସେ ଯୋଉ ଗୋଟେ ନେଇକିରି କାମ କରୁଛନ୍ତି ଯେ ନାଇଁ ମୋର ଯୋଉ ସଂସ୍ଥାରେ ମୁଁ ଯୋଉ କାମ କରୁଛି ସେ ସଂସ୍ଥାର ପିଲାମାନେ ଭଲ କରନ୍ତୁ, ସେଇ ଯୋଉ ଇନଭଲ୍ଭମେଣ୍ଟଟା ଅଛି ସେଇଟା ହଉଛି ବଡ଼ ଗୋଟେ ଗ୍ରେଟର ଫ୍ୟାକ୍ଟର। ତାହେଲେ ତାଙ୍କ ଭିତରେ ଗୋଟେ ପ୍ରୋତ୍ସାହନ ନିଜ ଭିତରେ ରହିଛି ଯେ ମୁଁ ପିଲାଟାକୁ ତାଙ୍କର ଚବିଶ ମୁଁ ତ ନିଜେ ଦେଖିଛି ଶିଶୁ ମନ୍ଦିର ପାଖରେ ଯୋଉ ନୀଳକଣ୍ଠ ନଗର ଶିଶୁ ମନ୍ଦିର ପାଖରେ ମୁଁ ବରମ୍ପୁର ରହିଲା ବେଳେ ରହୁଥିଲି କେତେ ସମୟ ସେ ଶିକ୍ଷକମାନେ ରହନ୍ତି ସେ କଲେଜ ମାନଙ୍କରେ, ବଟ୍ ପିଲାଙ୍କ ପଛରେ ସେମାନେ ନିରବିଚ୍ଛିନ୍ନ ଭାବରେ ଲାଗିଥାନ୍ତି ଯେ ପିଲାଟା କେମିତି ଭଲ ରେଜଲ୍ଟ କରିବ। କିନ୍ତୁ ଆମେ ତ ସେଇଟା ବର୍ତ୍ତମାନ ଆମ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ଯେ ଆମର ଯୋଉ କଲେଜ ଅଛି ଗଭର୍ଣ୍ଣମେଣ୍ଟ ଲେଭେଲରେ ହଉ ବା ଏଡେଡ୍ କଲେଜ ଲେଭେଲରେ ହଉ ସେମାନଙ୍କ ବି ଗୋଟେ ଚ୍ୟାଲେଞ୍ଜ ଯେ ଆମେ କେମିତି ସେମାନଙ୍କ ସହିତ କମ୍ପିଟ୍ କରିବୁ, ଆମ ପିଲାଙ୍କୁ କେମିତି ଭଲ ବାହାର କରିବୁ, ତେଣୁ ଶିକ୍ଷକମାନଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। ଆଚ୍ଛା, ଚ୍ୟାଲେଞ୍ଜଟାକୁ ଆମ ଶିକ୍ଷକ ଚ୍ୟାଲେଞ୍ଜ ହିସାବରେ ଏକ୍ସେପ୍ଟ କରୁଛନ୍ତି କି? ନିଶ୍ଚିତ ଭାବରେ ନେବେ, ମୋର ତ ବିଶ୍ୱାସ। ମୁଁ ଜଣେ ଶିକ୍ଷକ, ମୁଁ କହିବି ଯେ ମୁଁ ଆଗକୁ ଯାଇକିରି ମୁଁ ଯେତେବେଳେ ମୋ ଉପରେ ଉତ୍ତରଦାୟିତ୍ୱ ଆସିବ ସମାଜ ମୋତେ ପଚାରିବ ଯେ ମୁଁ କ'ଣ କରୁଛି, ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବାକୁ ପ୍ରସ୍ତୁତ ରହିବି ଯେ ମୋ ପିଲାମାନେ ମୋ ଉପରେ ଗୋଟେ ଉତ୍ତରଦାୟିତ୍ୱ ରହିବ ଯେ ମୋ ପିଲାମାନେ ମୋ କଲେଜରେ ପଢୁଛନ୍ତି ସେମାନେ ଭଲ ରେଜଲ୍ଟ କରୁଛନ୍ତି ନା ନାହିଁ, ଏଇଟା ଆଗକୁ ଯାଉଛି। ଲୋକ ଏତେ ଚୁପ୍ ରହିବେନି, ସମାଜ ଚୁପ୍ ରହିବନି। ନାଇଁ, ଆପଣଙ୍କୁ ଗୋଟେ ଜିନିଷ ଦୁଃଖ ହଉନି ଯେ ଆମେ ଯଦି ଦିଲ୍ଲୀ ଯିବା, ଗୋଟେ ହାଇଫାଇ ୟୁନିଭର୍ସିଟି ଯିବା, ବଡ଼ ଜାଗା ଯିବା, କଟ୍ ଅଫ୍ ଟା ତାଙ୍କର 95% ରହିଯାଉଛି, ସେଇଠି ଆମ ପିଲା ସବୁ କଟିଯିବେ, ସେଇଟା ଗୋଟେ ଅଲଗା ଇତିହାସ। ଆମର ଯୋଉ ଏଠି ମଡରେସନ୍ କରାଯାଏ, ଆମର ଯେଉଁଟା ଗ୍ରେସ୍ ମାର୍କ ସିଷ୍ଟମ୍ ଅଛି, ଗୋଟେ ଫେଲ୍ ପିଲାକୁ ପାସ୍ କରିବା ପାଇଁ ଗ୍ରେସ୍ ମାର୍କ ଦିଆଯାଏ, କିନ୍ତୁ ସେଠି ଭଲ ପିଲାକୁ ବି ମାର୍କ ଦିଆଯାଏ। ଯେଉଁଟାକୁ ଆଲୋଚନା ହଉଥିଲା ଗତ ବର୍ଷ ମାନଙ୍କରେ ଯେ ଏମାନେ ଅଧିକା ମାର୍କ ଦଉଛନ୍ତି, ସେଇଟାକୁ ବନ୍ଦ କରିବାର ଅଛି, ସେଇଟାକୁ ବି ଆଲୋଚନା ମାଧ୍ୟମରେ ସେଇଟା ବନ୍ଦ କରିବାକୁ ଥିଲା। ଗୋଟେ ପିଲା ଯଦି 80 ମାର୍କ, ଇଜ୍ ଇଟ୍ ପ୍ରାକ୍ଟିକାଲି ପସିବଲ୍ ଏଇ ଜିନିଷଟାକୁ ବନ୍ଦ କରିବା, ବିକଜ୍ ଆପଣ ବାହାରେ କର୍ତ୍ତୃତ୍ୱ ଜାହିର କରିପାରିବେନି? ନିଶ୍ଚିତ ଭାବରେ ଆମେ, କିନ୍ତୁ ସେଇଟାକୁ ଆମେ ଆଡପ୍ଟ କରିବା ଯେ ଆମର ଭଲ ପିଲାମାନଙ୍କୁ ଅଧିକା ମାର୍କ ଦେବା, ଏଇଟା ଗୋଟେ ପଲିସି ଇସ୍ୟୁ, ସେଇଟାକୁ ମୁଁ ବର୍ତ୍ତମାନ କହିପାରିବି ନାହିଁ। ଠିକ୍ ଅଛି, ସିଦ୍ଧାନ୍ତ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। କୋଉ ଜିନିଷଟା ସବୁଠୁ ଅଧିକ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥିଲା? ପାଇଁ ସବୁଠୁ ଯେଉଁ ସାର୍ମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଥିଲେ, ଆକ୍ଚୁଆଲି ବହୁତ ସସ୍ପେନ୍ସ ଲାଗୁଥିଲା କି ରେଜଲ୍ଟ କ'ଣ ହବ କ'ଣ ନାହିଁ, ଏତେ କଷ୍ଟ କରି ଯେଉଁ ପାଠ ପଢ଼ିଥିଲୁ। ତ ବାସ୍ତବରେ ସେଇ ଯେଉଁ ଟାଇମ୍ ପିରିୟଡ଼ଟା ଯେଉଁ ଖାତା ଦେଖା ଚାଲିଥିଲା, ମାନେ ବହୁତ ଟେନସନ୍ରେ ମଧ୍ୟ ଲାଗୁଥିଲା, ଏବଂ ଯାହା ହଉ ସବୁ ଠିକ୍ଠାକ୍ ବାହାରିଛି ଏବଂ ଖୁସି ମଧ୍ୟ ଲାଗୁଛି, ଏକ୍ସପେକ୍ଟେସନ୍ ମୁତାବକ ରେଜଲ୍ଟ ମଧ୍ୟ ପାଇଛି। ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବେ, କିଛି କ'ଣ ଭିଜନ ରଖିଛନ୍ତି? ଭିଜନ ସିଭିଲ୍ ସର୍ଭିସ୍ ପାଇଁ ଏବେଠୁ ତ ମାନେ ମୁଁ ଅନଲାଇନ୍ରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି, ଜିଓଲୋଜି ଅନର୍ସ ନେବି ଏବଂ ତା ସହିତ ତାର ସିଲେବସ୍ ମଧ୍ୟ ମୋତେ ହେଲ୍ପ କରିବ ବୋଲି ମୁଁ ଆସେ ଜିଓଲୋଜିର, ଏବଂ ତାପରେ କୋଚିଂ ପାଇଁ ପଳେଇବି। ଆଚ୍ଛା, କିଏ ଆପଣଙ୍କୁ ଅଧିକ ଇନସ୍ପାୟାର କରିଛନ୍ତି? ଆମେ ଯେତେବେଳେ ସିଭିଲ୍ ସର୍ଭିସ୍ କଥା ହେଉଛେ, ସେତେବେଳେ ପେସେନ୍ସଟା ନିହାତି ଦରକାର। ଏଥର ଯିଏ ଆସିଛନ୍ତି, ଯିଏ ଟପ୍ କରିଥିଲେ 47 ନମ୍ବର ରାଙ୍କରେ ଯାଇଥିଲେ ୟୁପିଏସ୍ସି ଏକ୍ସାମ୍ରେ, ସେ 4-5 ବର୍ଷ ଲଗାତାର କିଛି ନା କିଛି ପାଇଥିଲେ, ତାପରେ ବି ସେ ଏକ୍ଜାମ୍ ଦେଇ ଚାଲିଥିଲେ। ତ ବହୁତ ଅଧିକ ଧୈର୍ଯ୍ୟ ଶକ୍ତିଟା ଦରକାର, ଯେଉଁଟା ଆମ ଯୁବପିଢ଼ିଙ୍କ ଭିତରେ କମି କମି ଯାଉଛି। ସେଇଥିପାଇଁ କି ଆପଣଙ୍କୁ ଇନସ୍ପାୟାର କରିଛି, କାହାକୁ ଦେଖିକି ଆଗକୁ ବଢ଼ିବ ବୋଲି ଭାବୁଛନ୍ତି? ମୁଁ ଇନସ୍ପାୟାର ହେଇଛି ମୋ ବାପା ମାଆଙ୍କ ପାଖରୁ, ଏବଂ ମୋର ବଡ଼ ଭାଇ ଜ୍ୟୋତିରଞ୍ଜନ ସାହୁ ଯିଏ ବର୍ତ୍ତମାନ ମଧ୍ୟ IAS କୋଚିଂ ନେଇଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ ମୁଁ ଇନସ୍ପାୟାର ହେଇଛି, ଏବଂ ସମସ୍ତଙ୍କ ପାଖରେ ଏକ୍ସପେକ୍ଟ ଅଛି କି ମାନେ ମୋ ଉପରେ ଏତେ ଆଶା ଅଛି କି ନା ସିଦ୍ଧାନ୍ତ କିଛି ମାନେ ପ୍ରଶାସନିକ କ୍ଷେତ୍ରରେ ନିଜ ଜିଲ୍ଲାକୁ ଆଗେଇ ନେବ ବୋଲି, ସେଥିପାଇଁ ସମସ୍ତଙ୍କ ଆଶାକୁ ଆଖି ଆଗରେ ରଖିକି ମୁଁ ଏହି ପଦକ୍ଷେପଟି ନେଇଛି। ଆପଣଙ୍କର ଆଶା ଆଉ ସ୍ୱପ୍ନ ସଫଳ ହେଉ, ଏହା ହିଁ ଆମେ କାମନା କରିବୁ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାଲ ଆପଣଙ୍କ ପାଖକୁ ଆସିବି। ଆମେ ଟିକେ କମ୍ପିଟେଟିଭ୍ ଏକ୍ଜାମ୍ କଥା ଯଦି ଆଲୋଚନା କରିବା, ଗତ ବର୍ଷ ଜେଇ ଆଡ଼ଭାନ୍ସରେ କ୍ୱାଲିଫାଏ କରିଥିଲେ ମାତ୍ର 7%। ସବୁଥର ଦେଖନ୍ତୁ, ଖାଲି ଗତଥର ନାହିଁ, 10%ରୁ କମ୍ ପିଲା ଆମର କ୍ୱାଲିଫାଏ ବି କରୁଛନ୍ତି। କେମିତି ଦେଖୁଛନ୍ତି ଏଇ ଜିନିଷଟାକୁ ଆପଣ? କାହିଁକି ସେ ଯେଉଁ ଗୋଟେ କମ୍ପିଟେଟିଭ୍ ଆଟ୍ମୋସ୍ଫିୟର ଓଡ଼ିଶାରେ ହେଇପାରୁନାହିଁ, ସମସ୍ତେ ଉଦ୍ବେଗ କରୁଛନ୍ତି, ଉତ୍ତର ପାଇପାରୁନାହାନ୍ତି? ନାଇଁ, ମୁଁ ସେଇ କଥା ଟିକେ ସାର୍ଙ୍କ କଥାରୁ, ଛୋଟ ଛୁଆଙ୍କ କଥା ଟିକେ ଡିଫର କରୁଛି ସେ କଥାରେ। ସାର୍ ଯେଉଁ କହିଲେ ଯେ ସେମାନେ ଦେ ଆର୍ ଏଞ୍ଜୟିଂ ସ୍କୁଲ ଆଟ୍ମୋସ୍ଫିୟର ଆଣ୍ଡ ଆମର ମାନେ କଲେଜ ଆଟ୍ମୋସ୍ଫିୟର କରୁଛି, ଯଦି ସ୍କୁଲ କଥାକୁ ପଳେଇବେ, ଆମେ ବି ଏଠି ସ୍କୁଲ ଆଟ୍ମୋସ୍ଫିୟର ଏଞ୍ଜୟ କରୁଛେ, CBSE ପିଲା ବି ସେଠି ସ୍କୁଲ ଆଟ୍ମୋସ୍ଫିୟର ଏଞ୍ଜୟ କରୁଛନ୍ତି। ବଟ୍ ଯଦି ତାଙ୍କ ରେଜଲ୍ଟ ଦେଖିବା, ମାଟ୍ରିକ ରେଜଲ୍ଟ ଅନୁସାରେ CBSE ରେଜଲ୍ଟ ଭଲ ହେଉଛି, ତେଣୁ ସେଇଟା ଗୋଟେ କାରଣ ନୁହଁ। କାରଣ ହେଉଛି ସିଲାବସ୍ ଡିଫରେନ୍ସ ଅଛି। ସିଲାବସ୍ ଯେଉଁଠି NCERT ଯେଉଁ ସିଲାବସ୍ ଡାଇରେକ୍ଟ ଦେଉଛି, ଆମେ ସେ ସିଲାବସ୍ ପାଉନାହୁଁ, ଯାହା ହେଲେ ବି କେଉଁ ନା କେଉଁ ଟିକେ ପାର୍ଥକ୍ୟତା ରହିଛି। ଏବଂ ଯେତେ ଆପଣଙ୍କର କମ୍ପିଟେଟିଭ୍ ହେଉଛି, ସେ JEE ହେଉ, IIT ହେଉ, NIT ହେଉ, ଯେଉଁ ଆଡ଼ଭାନ୍ସ JEE ହେଉ ବା NEET ହେଉ, ସବୁଯାକ CBSE ପାଟର୍ନର କ୍ୱେଶ୍ଚିନ୍ ଆସୁଛି। ଏଠି CSE ପାଟର୍ନର କ୍ୱେଶ୍ଚିନ୍ ଆସୁନି। ଆମ ପିଲାମାନେ କେଉଁଠି ନା କେଉଁଠି ଟ୍ରେନିଂ ବ୍ୟାଣ୍ଡ ରହିଯାଉଛନ୍ତି, ଆମେ ଅନୁମାନ କରୁଛୁ। ତାହେଲେ ଆପଣମାନେ କରୁଛନ୍ତି କ'ଣ? ଆପଣମାନେ ସେହି ଲେଭେଲରେ ଆଗକୁ ବଢ଼େଇ କୋର୍ସଟା କନ୍ଫାଇଣ୍ଡ ହେଉଛି ଡାଇରେକ୍ଟ, ସେ ଯେଉଁ କୋର୍ସଟା ଡାଇରେକ୍ଟ CBSE ପିଲାମାନେ ଯେଉଁ ଯାହା ପଢୁଛନ୍ତି ସେଇ ପ୍ୟାଟର୍ନର କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର NEET ଏକ୍ଜାମ୍ରେ ହଉ, ଆପଣଙ୍କର JEE ହଉ। ତେଣୁ ଆମ ପିଲାମାନଙ୍କୁ ଆଇଦର କୋର୍ସ ଚେଞ୍ଜ ପୁରା କରିକି ତାଙ୍କ ସହିତ ସମାନ କରିବାକୁ ପଡ଼ିବ, ତାଙ୍କ ସହିତ ସମତୁଲ କରିବାକୁ ପଡ଼ିବ। ଆମେ ଖାଲି ଢାଞ୍ଚାରେ ଆମେ କହିଦେବା ଆମେ CBSE ପାଟର୍ନରେ ପରୀକ୍ଷା କରୁଛେ, ସେ 70% ଅବଜେକ୍ଟିଭ୍ କରୁଛେ, କିନ୍ତୁ କୋର୍ସ ଯଦି ଡିଫର ଆସୁଥିବ ପିଲା କେଉଁଠି ଟିକେ କୋର୍ସକୁ ଦୋଷ ଦେଲେ ଶ୍ରୀଯୁକ୍ତ ମହାଲା? ମୋର ବିଶ୍ୱାସ ନାହିଁ, ମୁଁ ତ ନିଜେ ସେ କୋର୍ସ କନଷ୍ଟ୍ରକ୍ସନରେ ନିଜେ ଇନଭଲ୍ଭ ଅଛି।
ନାଇଁ ଆମର ଯେଉଁ ପ୍ୟାଟର୍ନ ଆମେ ପ୍ରକୃତରେ ଭୁଲ ବୁଝୁଛେ ଯେ ଆମେ ପ୍ରକୃତ ଯେତେ CBSE ପ୍ୟାଟର୍ନରେ ଯେଉଁ ପ୍ରକାର ପିଲା ଆସୁଛନ୍ତି, ମୁଁ ପ୍ରଥମରୁ କହିଛି ରୟ ମାଟେରିଆଲ, ସେମାନେ ଯେଉଁ ପ୍ରକାର ପିଲା ଆସୁଛନ୍ତି ସେ ପିଲାମାନଙ୍କର ବାପା ମା' ମାନେ ଯେମିତିକା ତାଙ୍କର ସଚେତନ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଆମର ଯେମିତିକା ଭିଲେଜ୍ ଲେବୁଲ୍ ଲୋକ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ତାଙ୍କର ବାପା ମା' ଏତେ ସଚେତନ ନୁହେଁ ଯେ ପିଲାଟା ଆମର କେତେ କ'ଣ କରିବ, ତେଣୁ ସେଇ ଯେଉଁ ସଚେତନତା ଅଛି ସେ ଅଭିଭାବକମାନଙ୍କ ଭିତରେ, ଆଉ ଯେଉଁ ପିଲାମାନେ ଯେଉଁ ଭଲ ଗ୍ରୁମ୍ଡ ହେଇକି ଆସିଛନ୍ତି ମୂଳରୁ ନ୍ୟାଚୁରାଲି ଭଲ କରୁଛନ୍ତି, ତା ଛଡ଼ା ତାଙ୍କର ଯେଉଁ ପାଠପଢ଼ା ସମୟଟା, ମୁଁ ସେଇଟାକୁ ବାରମ୍ବାର କହୁଛି ଯେ ସେଠି କେତେ ସମୟ ଗୋଟେ ଶିକ୍ଷକ ପରିଶ୍ରମ କରୁଛି, ସେ ସକାଳ 7:30 ଗୋଟେ ଗୋଟେ 10:20 ପର୍ଯ୍ୟନ୍ତ ବସି ରହୁଛି। ନାଇଁ ନାଇଁ ଯୋଉ ଆମେ ଯାହା ଯୋଉ ଢାଞ୍ଚାରେ ଆମେ ସାର୍ ଯୋଉ କଥା କହୁଛନ୍ତି ଶିଶୁ ମନ୍ଦିର କ୍ଷେତ୍ରରେ ସେଟା ହଉଛି, ଶିଶୁ ମନ୍ଦିର କ୍ଷେତ୍ରରେ ପିଲାମାନଙ୍କୁ ନର୍ସିଂ ଦିଆଯାଉଛି, କିନ୍ତୁ ଆମ ପିଲାମାନେ କାହିଁକି ନ୍ୟାସନାଲ ଲେବୁଲ ଏତେ ଡେଭଲପ୍ କରୁଛନ୍ତି? ଢାଞ୍ଚା ଛାଡନ୍ତୁ, ଆପଣ ଅଧ୍ୟାପକ ମାନଙ୍କର ଯୋଉ ପରିଶ୍ରମଟା କଥା କୁହନ୍ତୁ, ଅଧ୍ୟାପକମାନଙ୍କୁ ଏବେ ସରକାରଙ୍କ ତରଫରୁ ଯାହା ମାନଦଣ୍ଡ ରହିଛି ଗୋଟେ ଅଧ୍ୟାପକ ପାଖରେ, ଯାହା ସାର୍ କହୁଥିଲେ UGC ଗାଇଡଲାଇନ୍ ରହିଛି, ଅଧ୍ୟାପକମାନେ ସେଇ ମାନଦଣ୍ଡ ଅଛନ୍ତି। ଯଦି ସରକାର ପୁଣି ଆଉ ରେସ୍ପନ୍ସିବିଲିଟି ଫିକ୍ସ କରିବେ, ତାଙ୍କୁ ଆହୁରି ଅଧିକ ସମୟ ରହିବାକୁ କହିବେ, ସରକାର ଯାହା ମାନଦଣ୍ଡ ଫିକ୍ସ କରିବେ ଅଧ୍ୟାପକ କର୍ମଚାରୀ ନେବାକୁ ତ ବାଧ୍ୟ। ପ୍ରକୃତ କଥା ମୁଁ ଯୋଉ କଥା କହୁଥିଲି ଯେ ଆମର ଯେତିକି ସମୟ ରହିବା କଥା, ଯେମିତିକା CBSEର ଟିଚର ମାନେ ପିଲାମାନଙ୍କ ପଛରେ ଲାଗୁଛନ୍ତି, ସେମିତିକା ଆମର ଶିକ୍ଷକ ମାନେ ଲାଗି, ଆମର ସେ ସ୍କୁଲ ଆଟମସ୍ଫିୟର ବର୍ତ୍ତମାନ ସେ କ୍ରିଏଟ୍ ହେଇନି, କାରଣ ଆମର ଏବେ ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଯାଇଛି, ଆମେ ଯେମିତି ମହାଲାବୁ କହୁଛନ୍ତି, ଆମେ ସେ କଲେଜ ଆଟମସ୍ଫିୟର ରହିଛେ ଯେ ଆମେ କଲେଜର UGC ଗାଇଡଲାଇନ୍ସ ଅନୁସାରେ ଚଳୁଛେ, କିନ୍ତୁ ଆମେ ସ୍କୁଲ ଆଟମସ୍ଫିୟରରେ କେତେଟା କ୍ଲାସ୍ ନେବା କଥା, ଆମର ତ 8 ଘଣ୍ଟା ରହିବା ପାଇଁ ହିସାବ କରାଯାଉଛି, ଯଦି ଆମେ କ୍ଲାସ୍ ନେବା 8 ପିରିୟଡ୍ ରହିବ, ଆମର କ'ଣ 8 ପିରିୟଡ୍ କଲେଜରେ ଅଛି ପିଲାମାନଙ୍କର? ଆମ ପିଲାମାନଙ୍କର 8 ପିରିୟଡ୍ ନାହିଁ, ତେଣୁ ଆମେ ସେ କହୁଛନ୍ତି 40 ପ୍ରଥମ ପିରିୟଡ୍ ଆଉ ପଞ୍ଚମ ପିରିୟଡ୍ 45 ହବ, ଆଉ ସବୁଗୁଡ଼ାକ 40 ହବ, ତେଣୁ ଏଇ ଯେଉଁ ପ୍ରକାର ଯେଉଁ ଅଛି ଯେ ଆମର ଗୋଟେ ଶିକ୍ଷକ 30 କ୍ଲାସ୍ ନେବ ସପ୍ତାହକେ, ଆମେ ତମେ 25 କ୍ଲାସ୍ ନେବା ପାଇଁ ସରକାର ଫ୍ରେମ୍ କରିଛନ୍ତି, ତଥାପି ଆମେ 25 କ୍ଲାସ୍ ନେଉନି। ଠିକ୍ ଅଛି, ଫେୟାର ଏନଫ୍। ଉଭୟ ତାଙ୍କର ଉତ୍ତର ରଖିଲେ, ଶେଷ ଉତ୍ତର ନେବା ପାଇଁ ଚାହିଁବି ସିଦ୍ଧାନ୍ତ ଆପଣଙ୍କ ପାଖକୁ ଆସିବି। ବହୁତ ପିଲା ଆପଣଙ୍କୁ ଦେଖୁଛନ୍ତି, ଆଗକୁ ବହୁତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ଆଜି ବି କିଛି ଛାତ୍ରଛାତ୍ରୀ ନିରାଶ ହେଇଥିବେ, ତାଙ୍କୁ କ'ଣ କହିବେ? ମୁଁ କହିବି ନିରାଶ ହେବାର ତ କିଛି ନାହିଁ, ପରୀକ୍ଷା ତ ଯାହା ରେଜଲ୍ଟ ହେଇଛି ଯାହା, ସେଥିରେ ନିରାଶ ହେବାର କିଛି ନାହିଁ, ବରଂ ଆଗକୁ ବଢ଼ିଯିବା କଥା, ଏବଂ ତାଙ୍କର ଲକ୍ଷ୍ୟ ଯେଉଁ ଯାହା ଯିଏ ଯାହା ବି ଲକ୍ଷ୍ୟ ନେଇ ରଖିଛନ୍ତି ତାକୁ କାୟମ କରିବା ପାଇଁ ସମସ୍ତେ ଲାଗି ପଡ଼ିବା କଥା, ଏବଂ ପରିଶ୍ରମ କଲେ ଯାହା ବି ମିଳିପାରିବ ଏଇଟା ତ ମୁଁ ନିଶ୍ଚୟ କହିପାରିବି, କାରଣ ପରିଶ୍ରମ ବାସ୍ତବରେ ପରିଶ୍ରମ କଲା ପରେ ଯେଉଁ ଫଳ ବହୁତ ଖୁସି ଲାଗିଥାଏ, ଏବଂ ପରିଶ୍ରମ କଲେ କେବଳ ଯେ ମାନେ ନିରାଶ ଯିଏ ହୋଇଛି ସେ ନୁହଁ, ଯିଏ ମଧ୍ୟ 100% କନ୍ସେନ୍ଟ୍ରେସନ୍ ଏବଂ ଡେଡିକେସନ୍ ସହିତ ଯଦି ପରିଶ୍ରମ କରିବ ତାହେଲେ ନିଶ୍ଚୟ ସେ ସଫଳ ପାଇବ। ତେବେ ପରିଶ୍ରମର ଫଳ ସବୁବେଳେ ମିଠା, ଏ କଥା କହିଲେ ସିଦ୍ଧାନ୍ତ, ଆପଣମାନେ ସିଧା ତାଙ୍କର ପାର୍ଟିରୁ ଶୁଣୁଥିଲେ। ତେବେ ଆଜି ଯେଉଁ ଦର୍ଶକ ବନ୍ଧୁ ଛାତ୍ରଛାତ୍ରୀ ଆମକୁ ଦେଖୁଛନ୍ତି, +2 ରେଜଲ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି, ପାସ୍ ହୋଇଛନ୍ତି, ସେମାନଙ୍କୁ News18 ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ଯେଉଁମାନେ ଭଲ କରିନାହାନ୍ତି ସେମାନେ ମଧ୍ୟ ନିରାଶ ହୁଅନ୍ତୁ ନାହିଁ, ପୁଣି ଥରେ ଏକ୍ଜାମ୍ ଦିଅନ୍ତୁ, ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ, ଆଉ ସବୁବେଳେ ଚେଷ୍ଟା କରନ୍ତୁ କେମିତି ଭଲ କରିବେ, ଏବଂ ଯେଉଁ ବି ଢାଞ୍ଚା ହେଉ ଯେଉଁ ବି କୋର୍ସ ହେଉ ତାକୁ ନେଇ ତ କେମିତି ଦ୍ୱନ୍ଦ୍ୱ ଲାଗିଛି ଆପଣମାନେ ଦେଖିଲେ, ତା ଦେହରେ ଭଲ ପରଫର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବଡ଼ କଥା ହେଉଛି ଅଧ୍ୟାପକ ମଧ୍ୟ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ ଆଜି ଆମ ସହିତ ପ୍ରାଇମ୍ ଡିବେଟ୍ରେ ଯୋଗ ଦେଇଥିଲେ ସିଦ୍ଧାନ୍ତ ସାହୁ ଥିଲେ, Juk 2 ବିଜ୍ଞାନ ଟପର ବାସୁଦେବ ଛାଟୋଇ ଥିଲେ, ପୂର୍ବତନ ନିର୍ଦ୍ଦେଶକ CHSE ଏବଂ ପବିତ୍ର ମହାଲା ଥିଲେ ଅଧ୍ୟାପକ। ସମୟ ସରିଛି ପ୍ରାଇମ୍ ଡିବେଟ୍କୁ, ଏଇଠି ରଖୁଛୁ, ନମସ୍କାର।